ଇସ୍ତଫା ଦେଲେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ। ବିଳମ୍ବିତ ରାତିରେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେଲେ ତୀରଥ ସିଂ ରାୱତ। ଆଜି ଅପରାହ୍ନରେ ବସୁଛି ବିଜେପି ବିଧାୟକ ଦଳର ବୈଠକ। ନୂଆ ସିଏମ୍ ଦଳରେ ଚାରି ବିଧାୟକ। ପୁଣି ସ୍ୱାଭାବିକ ହେବ ଟିକାକରଣ। ରାଜ୍ୟକୁ ଆସିଲା 9 ଲକ୍ଷ ଡୋଜ୍ କୋଭିସିଲ୍ଡ। ଆଗରୁ ଆସିଥିଲା 1 ଲକ୍ଷ। ଟିକା ଅଭାବରୁ ଅଧିକାଂଶ ଜିଲ୍ଲାରେ ବାଧାପ୍ରାପ୍ତ ହୋଇଥିଲା ଟିକାଦାନ। ଏଣିକି ଗର୍ଭବତୀ ନେଇପାରିବେ କୋଭିଡ୍ ଟିକା। ବହୁ ଅନୁଧ୍ୟାନ ପରେ ନିଷ୍ପତ୍ତି ନେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ପୂର୍ବରୁ ସ୍ତନ୍ୟପାନ କରାଉଥିବା ମହିଳାଙ୍କୁ ମିଳିଥିଲା ଟିକା ନେବାକୁ ଅନୁମତି। ଏଣିକି ଭୁବନେଶ୍ୱର ଭଳି ଗଞ୍ଜାମରେ ଦିଆଯିବ କୋଭ୍ୟାକ୍ସିନ୍ ଟିକା। 18ରୁ ଅଧିକ ବୟସ୍କ ନେବେ କୋଭ୍ୟାକ୍ସିନ୍। ବିଏମ୍ସି କମିଶନରଙ୍କୁ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ଚିଠି। ପ୍ରଥମ ଡୋଜ୍ ନେଇନଥିବା ଲୋକଙ୍କୁ ଦିଆଯିବ ଗୁରୁତ୍ୱ। ମହଙ୍ଗା ପଡ଼ିଲା ମଦ। ରେଡ୍ ଭୁଲ ଠିକଣାରେ ଚଢ଼ାଉ କରିବାରୁ ଅବକାରୀ ସ୍କ୍ୱାଡ୍ ହଟହଟା। 3 ଘଣ୍ଟା ଅଟକ ରଖିଲେ ଗ୍ରାମବାସୀ। ଘରେ ପୋଲିସ ବସିବାରୁ ଭାଙ୍ଗିଗଲା ଗୃହକର୍ତ୍ତାଙ୍କ ଝିଅ ନିର୍ବନ୍ଧ। ଗଞ୍ଜାମ ପୁଇଁତଳା ଗାଁରେ ଉତ୍ତେଜନା। ରଥଯାତ୍ରା ପାଇଁ ପ୍ରସ୍ତୁତି ପର୍ବ। ଆଜି ବସୁଛି ଛତିଶା ନିଯୋଗ ବୈଠକ। ସ୍ଥିର ହେବ ବ୍ୟବସ୍ଥାବଳୀ। 48 ଘଣ୍ଟା ପୂର୍ବରୁ ସେବାୟତ। ପୋଲିସଙ୍କର ଆର୍ଟିପିସିଆର୍ ଟେଷ୍ଟ। ବଡ଼ଦାଣ୍ଡ ଦୁଇପଟ କୋଠା ଛାତରେ ଦେଖିହେବ ରଥଟଣା। ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାର୍ଯ୍ୟ।